My YouTube family. କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ରଜ 3 ଦିନ ମଉଜ ପରେ ଆଜି ହେଉଛି ବସୁମତୀ ସ୍ନାନ। ତ ବସୁମତୀ ସ୍ନାନକୁ ଆମେ ମାଟି ମାକୁ ପୂଜା କରାଯାଏ, କାରଣ ଆଜିଠାରୁ ହିଁ ଆମର କୃଷି କାର୍ଯ୍ୟ ଆରମ୍ଭ କରାଯାଏ। ତେଣୁ ଶିଳିପୁଆ, କଜଳପାତି ଥୁଆ ହେଇକି ପିଢା ଉପରେ ହଳଦୀ ପାଣିରେ ତାକୁ ଗାଧୋଇ ଦେଇକି ପୂଜା ଆରମ୍ଭ ହୁଏ। ତା ସହିତ ଫୁଲ, ଚନ୍ଦନ, ଅରୁଆ ଚାଉଳ, ବରକୋଳି ପତ୍ର ଦିଆଯାଏ। ତା ଉପରେ ଆମର କୌଣସି ନୂଆ କପଡ଼ା ହଉ କିମ୍ବା ସାଲୁକନା ହଉ, ତା ଉପରେ ବି ମଧ୍ୟ ଦିଆଯାଇ ପୂଜା କରାଯାଏ। ତ ଏଇ ପୂଜାର ବିଧି ଆମେ ଏଠାରେ ଆପଣଙ୍କୁ ଦେଖାଉଛୁ। ତ ଆପଣ ଦେଖିପାରୁଥିବେ, ପୂଜାରେ ଭୋଗ ରାଗ ଦିଆଯାଉଛି। ଆଉ ଆମ ଘରେ ଏଠି ପୂଜା କରୁଛୁ। କିନ୍ତୁ ଗାଁ ମାନଙ୍କରେ କଣ କରାଯାଏ ନା, ସମସ୍ତେ ମିଳିମିଶି ଏକାଠି କରିକିନା ପୂଜା କରନ୍ତି। ଗାଁର କିଛି ମାନେ ସ୍ତ୍ରୀ ଲୋକମାନେ ଏକାଠି ହୋଇକି। କିନ୍ତୁ ଯେହେତୁ ଏଇଟା ସହର କଟକର, ତ ସେଥିପାଇଁ କି ଏଠି ସମସ୍ତେ ନିଜ ନିଜ ଘରେ ଏକା ହିଁ ପୂଜା କରନ୍ତି। ଆଉ ଏଇଟା ବଡି ଭୋରୁ ହିଁ ପୂଜା କରାଯାଏ, କାରଣ ସକାଳୁ ଯେହେତୁ ରଜସ୍ୱଳା ହୋଇଥାନ୍ତି ରଜମାତା ଆମର, ତ ରଜସ୍ୱଳା ଅନୁସାରେ ଆକୁ ଯେମିତି 3-4 ଦିନର ଏଇଟା ଥାଏ ଆମର। ତ 4 ଦିନ ପରେ ଏଇଟା ଆମର ପୂଜା କରାଯାଏ, ରଜସ୍ୱଳା ହେଇଥାଏ ଆମର। ତ ପୂଜାର ଏଇଟା ହଉଛି ବିଧି। ତ ପୂଜା ସରିଲେ ହିଁ ଆମେ କୌଣସି କାମ କରିବା ଆରମ୍ଭ ହିଁ କରିଥାଉ। କୃଷି କାର୍ଯ୍ୟ ହଉ, ବଟା ବଟି ହଉ, କୌଣସି ଜିନିଷ ଏମିତି କରାଯାଇଥାଏ। ଆମର ଏଇଟା ରହିଛି ବିଧି ଯେହେତୁ। ତ ଆପଣମାନଙ୍କୁ ଆମର ଭିଡିଓ କେମିତି ଲାଗିଲା, ସେଇଟା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆମର ତ ଏମିତି ହିଁ ହେଇଛି ପୂଜା। ତ ଆପଣମାନଙ୍କ ଏରିଆରେ ବି କେମିତି କିପରି ହୁଏ ପୂଜା, ସେଇଟା ବି ଆପଣ ଜଣେଇବେ ନିଶ୍ଚିନ୍ତ ଭାବରେ। ତ ଦେଖି ନିଅନ୍ତୁ, ଆମର ଏଇଟା ହଉଛି ପୂଜା ବିଧି। ଧୂପ, ଚନ୍ଦନ, ଭୋଗ ରାଗ ଦିଆଯାଇକି ପୂଜା ସମ୍ପନ୍ନ କରାଯାଇଛି। ତ ଆଜିର ଭିଡିଓ ଏତିକି ରଖୁଛି। ତ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କହିବାକୁ ଯେମିତି ଜମାରୁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ।